ମନେ ପଡ଼େ ସେଇ ଅତୀତ କଥା। 1972 ମସିହାରେ ଯେତେବେଳେ ମୁଁ ସ୍କୁଲରେ ଜଏନ୍ କଲି, ସେତେବେଳେ ଥିଲା ଏକ ବିରାଟ ପଡ଼ିଆ। ତା ଭିତରେ ମୁଣ୍ଡ ଟେକି ଉଠିଥିଲା ଆମର ସେଇ 200 300 ଫୁଟ ଲମ୍ବର ସ୍କୁଲ, ଟାଇଲି ଘେରା ସ୍କୁଲ, ଛପର ଘର ଏବଂ ମୁକ୍ତ ବିଦ୍ୟାଳୟ ଭଳି ମୋତେ ଅନୁଭୂତ ହେଇଥିଲା। ଏବଂ ମୁକ୍ତ କ୍ରୀଡ଼ାଙ୍ଗନ ପୂର୍ବରେ ଥିଲା ବିରାଟ ଶସ୍ୟକ୍ଷେତ୍ର ଏବଂ ପଶ୍ଚିମରେ ଜନପଦ ଏବଂ ନଦୀ ଏବଂ ଉତ୍ତରରେ ମଧ୍ୟ ନଦୀ ହଳଦୀ ପାଣି ଏବଂ ଏହାର ପ୍ରାକୃତିକ ଶୋଭା ଅତ୍ୟନ୍ତ ଆନନ୍ଦ ପ୍ରଦାନ କରିଥିଲା। ସେତେବେଳେ ମୁଁ ଯେତେବେଳେ ଯାଇଥିଲି, ସେଇ ହଳଦୀ ପାଣି ତରରେ ପାରି ହେଇକିନି ଏପଟରେ ସ୍କୁଲ ଏ ସାଇକେଲ ରଖିଦେଇକିରି ଯାଉଥିଲି ଏବଂ ବହୁ ଦୂର ଦୂରାନ୍ତରୁ ମଧ୍ୟ ପିଲା ଆସୁଥିଲେ। ସେତେବେଳେ ତ ପୋଲ ଫୋଲ ନଥିଲା, ତେଣୁ ନାଉରୀ ପାରି କରୁଥିଲା। ମୁଁ ବି ସେଥିରେ ପାରି ହେଇକିରି ଯାଉଥିଲି। ଆମେ ସେତେବେଳେ ପ୍ରାୟ ସାତ ଆଠ ଜଣ ଖଣ୍ଡେ ଶିକ୍ଷକ ଥିଲୁ ଆଉ ଦୁଇ ଜଣ ପିଅନ ଥିଲେ ଏବଂ ଆମମାନଙ୍କ ଭିତରେ ଏତେ ଭଲ ବୁଝାମଣା ଥିଲା ଯେ ଖୁବ୍ ସୁରୁଖୁରୁରେ ସମୟ ଅତିବାହିତ ହେଇଯାଉଥିଲା। ଏପରିକି ଦିନେ ମଧ୍ୟ ସ୍କୁଲକୁ ନଗଲେ ଆମକୁ ଭଲ ଲାଗୁନଥିଲା। କ୍ରମେ କ୍ରମେ ସେଇ ଘରରୁ ଆହୁରି ବଡ଼ ବଡ଼ ଘର ସବୁ ତିଆରି ହେଲା, ହଷ୍ଟେଲ ହେଲା, ବହୁ ଦୂର ଦୂରାନ୍ତରୁ ପିଲା ଆସିଲେ। ତେଣୁ ସତେ ଯେମିତି ଆମର ସେ ପରିବାର ଭଳି ମନେ ହେଉଥିଲା। ତାପରେ କ୍ରମେ କ୍ରମେ ସ୍କୁଲର କଳେବର ବୃଦ୍ଧି ହେଲା ଏବଂ ଆହୁରି ବହୁତ ପିଲା ଆସିଲେ, ହଷ୍ଟେଲ ରହିଲା। ତେଣୁ ବିଶେଷ ଭଲ ଲାଗିଲା। ତେଣୁ ଏହିପରି କ୍ରମେ କ୍ରମେ ସ୍କୁଲ ବୃଦ୍ଧି ହେବାରୁ ବହୁ ଲୋକଙ୍କ ଲୋକ ସମ୍ପର୍କରେ ଆସିଲା। ସେତେବେଳେ ଆମର ସେକ୍ରେଟାରୀ ଥିଲେ ଡକ୍ଟର ସତ୍ୟାନନ୍ଦ ପଣ୍ଡା ଏବଂ ଆମର ରାମଚନ୍ଦ୍ର ନନ୍ଦ, ସେ ମଧ୍ୟ ସଭାପତି ଥିଲେ। ତେଣୁ ସେମାନେ ବଡ଼ ଗୁଣୀ ଜ୍ଞାନୀ ଲୋକ। ତେଣୁ ସେମାନଙ୍କ ସଂସ୍ପର୍ଶରେ ଆସିବା ଫଳରେ ଆମକୁ ବିଶେଷ ଭଲ ଲାଗିଲା। ପୁନଶ୍ଚ ଏ ବିଦ୍ୟାଳୟ ଏତେ ସୁଦୂର ପ୍ରସାରୀ ହେଲା ଯେ ଆମେମାନେ ମଧ୍ୟ ନିଜକୁ ଗର୍ବ ଅନୁଭବ କଲୁ ଏଭଳି ସ୍କୁଲରେ ଶିକ୍ଷକତା କରିକିରି। ତାପରେ କ୍ରମେ କ୍ରମେ ଆମର ଏମିତି ଅନେକ ଦିନ ହସ ଖୁସି ଆନନ୍ଦରେ କଟିଯାଇଛି ଏବଂ ଦୀର୍ଘ 30 35 ବର୍ଷ କାଳ ଭିତରେ ମୋର ଶିକ୍ଷକତା କରିବା ଫଳରେ ମୁଁ କେବେ ଦୁଃଖ ଅନୁଭବ କରିନି, କାରଣ ଷ୍ଟାଫ୍ ମାନଙ୍କ ଭିତରେ ଏତେ ସହଯୋଗ ଥିଲା ଏବଂ ଆମେ ଯେମିତି ପରସ୍ପରକୁ ଭାଇ ଭଳି ମନେ କରୁଥିଲୁ। ଏଭଳିକି ଆମ ସ୍କୁଲ ଜୀବନରେ କୌଣସି ଗୋଟିଏ ପିରିୟଡ଼ ଭ୍ୟାକେନ୍ସି ପଡ଼ୁନଥିଲା। ଆମେ ସମସ୍ତେ ସେ ତାକୁ ପୂରଣ କରୁଥିଲୁ ଏବଂ ତାପରେ କ୍ରମେ କ୍ରମେ ଆହୁରି ଅଧିକ ଶିକ୍ଷକ ଆସିଲେ ଏବଂ ସେମାନଙ୍କ ସାହଚର୍ଯ୍ୟରେ ମଧ୍ୟ ସ୍କୁଲଟି ଆହୁରି ବିଶେଷ ସରସ ସୁନ୍ଦର ହେଲା ଏବଂ ଆମକୁ ବିଶେଷ ଭାବରେ ଭଲ ଲାଗିଲା। ତେଣୁ ମୋର ସେଇଠି ଚାକିରି ଆରମ୍ଭ ଏବଂ ସେଇଠି ମଧ୍ୟ ଶେଷ। ତେଣୁ ଆଉ ଅନ୍ୟ କେଉଁଠି ମୁଁ ବାହାରକୁ ଯାଇନି। ତେଣୁ ଏବେ ତ ଆହୁରି ଅଧିକ ବିରାଟ ଦ୍ରୁମରେ ପରିଣତ ହେଇ ତାର କଳେବର ବୃଦ୍ଧି ହେଲାଣି। ପିଲାମାନଙ୍କୁ ମୋର ନିବେଦନ, ଏଇ ଯେଉଁ ଦୀର୍ଘ 25 50 ବର୍ଷ ପରେ ଏ ଯେଉଁ ଅର୍ଦ୍ଧ ଶତାବ୍ଦୀ ଅତିକ୍ରମ କରୁଛି, ତାହା ସେମାନଙ୍କ ଜୀବନରେ ଏକ ମାଇଲ ଖୁଣ୍ଟ ଭଳି, କାରଣ ସେମାନଙ୍କର କୃତିତ୍ୱ, ସେମାନେ ଏଇ ସ୍କୁଲରେ ପାଠ ପଢ଼ିକରି ଆଜି ବିଭିନ୍ନ ବଡ଼ ବଡ଼ ପଦପଦବୀରେ ରହିଛନ୍ତି। ତେଣୁ ସେମାନେ ଯେତେ ପଦପଦବୀରେ ରହନ୍ତୁ ନା କାହିଁକି, ଦୂର ଦୂରାନ୍ତ ରହନ୍ତୁ ନା କାହିଁକି, ଏହା ଯେତି ସେମାନଙ୍କ ପକ୍ଷରେ ଏକ ଏନ୍ତୁଡ଼ିଶାଳ। ତେଣୁ ଏହାକୁ ସେମାନେ ତାଙ୍କ ଜୀବନରେ କେବେ ଭୁଲିଯିବା ଉଚିତ ନୁହେଁ। ମୁଁ ଆଶା କରୁଛି ଭବିଷ୍ୟତରେ ଏହା ଯେମିତି ଆହୁରି ଅଧିକ ସୁଦୂର ପ୍ରସାରୀ ହେଉ, ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି।